ବାୟୋସାର ପ୍ରୟୋଗ ଦ୍ୱାରା ଚାଷୀମାନେ ଅନେକ ଗୁଡ଼ିଏ ସୁବିଧା ପାଇଥାନ୍ତି। ଏହା ମାଟିରେ ଅଣୁଜୀବ ସଂଖ୍ୟା ବୃଦ୍ଧି କରେ, ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ ହୁଏ, ମାଟିରେ ଥିବା ଫସ୍ଫରସ୍ ଓ ପଟାସକୁ ସହଜରେ ଗଛକୁ ଉପଲବ୍ଧ କରାଏ। ଏହା ଫଳରେ ଗଛର ଅଭିବୃଦ୍ଧି ଅଧିକ ହୁଏ ଓ ମାଟିରୁ ଦୂରରେ ଥିବା ଫସ୍ଫରସ୍କୁ ସଞ୍ଚାଳନ କରି ଉଦ୍ଭିଦକୁ ଯୋଗାଏ। ସାଧାରଣତଃ ଢିପ ଜମିରେ ଆଜୋଟୋବ୍ୟାକ୍ଟର ଏବଂ ମଝିଆଳି ଓ ଖାଲୁଆ ଜମିରେ ଆଜୋସ୍ପିରିଲମ୍ ବ୍ୟବହାର କରାଯାଏ। ଆଜୋଟୋବ୍ୟାକ୍ଟର ଏବଂ ଆଜୋସ୍ପିରିଲମ୍ ବାୟୋସାର ମିଶ୍ରିତ ଭାବରେ ମଧ୍ୟ ସବୁ ପ୍ରକାର ଧାନ ଜମିରେ ବ୍ୟବହାର କରାଯାଇପାରେ। ଏଗୁଡ଼ିକୁ ମାଟିରେ ପ୍ରୟୋଗ କରିବା ସହିତ ବିହନ ଓ ତଳି ମଧ୍ୟ ଉପଚାର କରାଯାଏ। ତଳି ଉପଚାର ପାଇଁ ଧାନ ରୋଇବା ପୂର୍ବରୁ ଚାରାର ଚେରଗୁଡ଼ିକୁ ବାୟୋସାରର ଏକ ତରଳ ମଣ୍ଡରେ 10ରୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହା ପରେ ଯାଇ ତଳିକୁ ରୁଅନ୍ତୁ। ବିହନ ଉପଚାର ପାଇଁ 250 ଗ୍ରାମ ବାୟୋସାର 2 ଗୁଣ ପାଣି ସହ ମିଶାଇ 10 କିଲୋଗ୍ରାମ ବିହନ ସହ ଗୋଳେଇ ଛାଇରେ ଶୁଖେଇ ଦିଅନ୍ତୁ। ପରେ ଉପରବେଳା ସେଗୁଡ଼ିକୁ ବୁଣି ଦିଅନ୍ତୁ। ମାଟିରେ ବାୟୋସାର ପ୍ରୟୋଗ କରିବାକୁ ହେଲେ ହେକ୍ଟର ପ୍ରତି 3 କିଲୋଗ୍ରାମ ବାୟୋସାରକୁ କମ୍ପୋଷ୍ଟ ସହ ଭଲ ଭାବେ ମିଶାଇ ମାଟିରେ ପ୍ରୟୋଗ କରନ୍ତୁ। କେବଳ ଧାନ ନୁହେଁ, ଅନ୍ୟାନ୍ୟ କେତେକ ଫସଲ ପାଇଁ ମଧ୍ୟ ଏହିସବୁ ଉପାୟରେ ବିହନରେ, ତଳିରେ ଅଥବା ମାଟିରେ ବାୟୋସାର ପ୍ରୟୋଗ କରାଯାଇପାରେ।